ମୁଁ ଜାଣିନଥିଲି ଆମ ପଲ୍ଟନ ପଡ଼ିଆରେ ଏତେ ଭେରାଇଟିର ମାଛ ମିଳୁଛି ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାମ ଆପଣମାନଙ୍କୁ ୱେଲକମ୍ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଆଜି ମୁଁ ପହଞ୍ଚି ଯାଇଛି ଆମ ପଲ୍ଟନ ପଡ଼ିଆରେ ଥିବା ଜାନୁ ଭାଇ ମାଛ ଦୋକାନକୁ। ତ ଇଏ ହେଉଛନ୍ତି ଜାନୁ ଭାଇ, ଇଏ ହେଉଛନ୍ତି ମଉସା। ମଉସା ପୁରା ଦେଖିକି ସହିସାରେ ହାଲ ହାଇ କରିଦେଇଛି। ଆମ ପାଖରୁ ନେଇକି ଯିବ। ये देखुन सांग माने ये होची जानू भाई माछ दुकानकर बोर्ड। तो आपण माने कांटेक्ट नंबर या भाई को भी कॉल करि परिबे। ଆମର ଏଠି ବିବାହର ବ୍ରତ ବାହାଘର ଯେକୌଣସି ପାର୍ଟି ପାଇଁ ମାଛ ଦିଆଯାଏ। ସୁଲଭ ଦରରେ ମିଳେ, ସବୁ ଭେରାଇଟି ମାଛ ମିଳେ। ଚିଲିକା ଆଇଟମ୍ ମିଳିବ, ଡ୍ୟାମ୍ ମାଛ ମିଳିବ, ସବୁ ପ୍ରକାର ସୁବିଧା ଅଛି। ଆମେ କାଟି ପାରିବୁ, ଚିଲି ପିସ୍ ହେବ, ଯେଉଁ ପିସ୍ ଆପଣ ଚାହିଁବେ, ଯେଉଁ ପ୍ରକାର କରିବାକୁ ଚାହିଁବେ ଆମେ କରିକି ଦେଇପାରିବୁ। ଭୋଜିଭାତ ପାଇଁ ସବୁବେଳେ ଆମର ମାଛ ଉପଲବ୍ଧ ରହିବ, ଆପଣଙ୍କ ସୁଲଭ ଦରରେ ରହିବ। भाई माने देखंतु बाहरु दुकान लुक किछि एमिति। तो जदि आपण माने माछ नबाकू चाहछंती तो आसंतु पल्टन पड़िया जानू भाई माछ दुकान। आपण सब देखि पारथिबे माछ बिक्री आ कटाकटी पूरा एठी 100 रे 40। तो आपण मानको जो प्रकार माछ दरकार एठी सब प्रकार माछ मिलि जिवो। तो शेषरे आमे भी माछ नै गलु। ए देखंतु आमे माछ किन देइछु जानू भाई गटारु। तो सेति पसंद रहउछु भुचभुचिया कॉमेडी ब्लॉग्स।